ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ମଧ୍ୟ ଆମେମାନେ ବିଶ୍ୱାସ ଉପରେ ଆଲୋଚନା କରିବା, ତେଣୁ ଚାଲନ୍ତୁ ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆପଣଙ୍କ ଜୀବନରେ ସମସ୍ୟା ହିଁ ଆପଣଙ୍କର ବନ୍ଧନ ଅଟେ, ଆପଣଙ୍କ ପରିବାରର ସମସ୍ୟା ହିଁ ଆପଣଙ୍କର ବନ୍ଧନ ଅଟେ, ଏବଂ ବିଶ୍ୱାସ ଆପଣଙ୍କର ଚାବିକାଠି ଅଟେ। ସମସ୍ତ ପ୍ରକାର ବନ୍ଧନକୁ ଖୋଲିବାର ଶକ୍ତି ବିଶ୍ୱାସରେ ରହିଅଛି। ତେବେ ଏହି ବିଶ୍ୱାସକୁ ଜାଗ୍ରତ କରିବେ କିପରି? ଆପଣ ବିଶ୍ୱାସ ସମ୍ପର୍କରେ ଯେଉଁ ସାକ୍ଷ୍ୟ ଗୁଡ଼ିକ ରହିଅଛି ତାହା ଶୁଣନ୍ତୁ। ବାଇବଲରେ ଥିବା ବିଶ୍ୱାସ ବିଷୟରେ ପଦପର୍ବ ଗୁଡ଼ିକ ଆଲୋଚନା କରନ୍ତୁ, ଦେଖିବେ ଆପଣଙ୍କର ବିଶ୍ୱାସ ଦୃଢ଼ ହେବ। ଗୋଟିଏ ବିଷୟ ମୁଁ ବାରମ୍ବାର କହୁଅଛି, ବିଶ୍ୱାସ ଜଣେ ମନୁଷ୍ୟର ଅତ୍ୟନ୍ତ ଅସମ୍ଭବ ବିଷୟକୁ ମଧ୍ୟ ସମ୍ଭବ କରିପାରେ। ତେଣୁ ବିଶ୍ୱାସ ଅତ୍ୟନ୍ତ ଜରୁରୀ। ବ୍ୟକ୍ତିଗତ ସମସ୍ୟାକୁ ସମାଧାନ କରିବା ପାଇଁ ବିଶ୍ୱାସ ଆବଶ୍ୟକ, ଏବଂ ସ୍ୱର୍ଗକୁ ଯିବା ନିମନ୍ତେ ମଧ୍ୟ ଯୀଶୁଙ୍କ ଠାରେ ବିଶ୍ୱାସ ଆବଶ୍ୟକ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଭିଡ଼ିଓରେ ମୁଁ ଏଇଠାରେ ବିଦାୟ ନେଉଅଛି। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।